ଦେଖନ୍ତୁ ଏପର୍ଯ୍ୟନ୍ତ 82 ଶରୀର ମୃତକ ଶରୀର ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ। ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି, ପରିବାରର ଲୋକମାନେ ଆସୁଛନ୍ତି, ସେମାନେ ଚେଷ୍ଟା କରିକି ଯେଉଁମାନଙ୍କୁ ଚିହ୍ନିଲେ ତାଙ୍କୁ ସେମାନଙ୍କୁ ସବୁ ପ୍ରକ୍ରିୟା ପୁରା କରିକି ପୋଷ୍ଟମର୍ଟମ୍ ରିପୋର୍ଟ ଇତ୍ୟାଦି ହସ୍ତାନ୍ତରଣ କରିକି କମ୍ପାନୀ ସେସନ୍ ସହ ତାକୁ ପଠାଇ ଦିଆଗଲା। ରେଳବାଇ ବିଭାଗ, ଏମ୍ସ ତଥା ରାଜ୍ୟ ସରକାରଙ୍କର ମିଳିତ ପ୍ରଚେଷ୍ଟାରେ ତାଙ୍କୁ ଏସବୁ ପ୍ରକ୍ରିୟାକୁ ପୁରା କରାଗଲା। ଯେଉଁ 82 ଜଣକୁ ଆଇଡେଣ୍ଟିଫାଏ କରିବାର ଅସୁବିଧା ହେଉଛି, ସବୁ ପ୍ରକାର ଚେଷ୍ଟା ଚାଲିଛି, କାରଣ ଏ ଯେଉଁ ଅବସ୍ଥା ହୋଇଛି ୟାକୁ DNA ହିଁ ଏକମାତ୍ର ରାସ୍ତା, ଯେଉଁଟାକୁ କି ମ୍ୟାଚିଂ କରିକି ତାକୁ ପଠାଯାଇ ଆଇଡେଣ୍ଟିଫାଏ କରାଯାଇପାରିବ। ସମସ୍ତେ ଆମେ ମିଶିକି ସେ ଉପରେ ଜୋର ଦେଉଛୁ, କାରଣ ଏ ପ୍ରକ୍ରିୟାକୁ ପୁରା କରିକି ଆମର ଚେଷ୍ଟା ରହିବ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିବା, DNA ମାଧ୍ୟମରେ ଆଇଡେଣ୍ଟିଫାଏ କରିବାର ହିଁ ଏଇଟା ଗୋଟେ ମାନ୍ୟତାପ୍ରାପ୍ତ ବୈଜ୍ଞାନିକ ପଦ୍ଧତି। ସେଇ ରାସ୍ତାକୁ ବଡ଼ ସମ୍ବେଦନଶୀଳ ସହ ୟାକୁ କେମିତି, କାରଣ ଯାହା ପରିବାରରେ ମୃତକ ହୋଇଛି ତାଙ୍କୁ ତ ଆଉ କୌଣସି ପ୍ରକାର ସାନ୍ତ୍ୱନା ଦେଲେ ବି ତାକୁ ତ ପର୍ଯ୍ୟାପ୍ତ ନୁହେଁ, କିନ୍ତୁ କମ୍ ସେ କମ୍ ଆଇଡେଣ୍ଟିଫିକେସନ୍ ବୈଜ୍ଞାନିକ ଉପାୟରେ ହୋଇଯାଉ, ଏହାର ପ୍ରଚେଷ୍ଟା ଅଛି। ନାଇଁ ନାଇଁ, ସେସବୁ ପ୍ରଥମ ଦିନରେ କିଛି ହଡ଼ବଡ଼ରେ ହୋଇଥାଇପାରେ, କିନ୍ତୁ ମୋ ପାଖରେ ଯେମିତି ଯାହା ଜାଣିବାର ବ୍ୟବସ୍ଥା ଅଛି ବହୁତ ବ୍ୟବସ୍ଥିତ ଭାବେ, କାରଣ ଲୋକମାନେ ଆସୁଛନ୍ତି, ଏଠିକାର ସ୍ଥାନୀୟ ପୋଲିସ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ମ୍ୟୁନିସିପାଲ କର୍ପୋରେସନ ତାଙ୍କୁ ଆଇଡେଣ୍ଟିଫାଏ କରୁଛି, ତାଙ୍କର ଆଧାର କାର୍ଡ଼, ତାଙ୍କର ପରିଚୟପତ୍ର, ତାଙ୍କର ପରିବାରର ବୈଜ୍ଞାନିକ ସମ୍ପର୍କ ଏସବୁ ବିଷୟରେ ପ୍ରମାଣ ହେଲା ପରେ ହିଁ ବଡ଼ି ହସ୍ତାନ୍ତରଣ କରାଯାଉଛି। ତେଣୁ ଏତେ ବଡ଼ ଯେହେତୁ ଗୋଟେ ଘଟଣା ହୋଇଛି, ତାକୁ ଆମକୁ ଧୈର୍ଯ୍ୟର ସହକାରେ କ୍ରିୟାନ୍ୱୟନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁଠି ମୁଁ ଥିଲି ସେଦିନ ଘଟଣାସ୍ଥଳରେ ପାଖାପାଖି 2 ଦିନ କାଳ ସେ ଘଟଣାସ୍ଥଳରେ ଥିଲି। ରାତିରେ ବି ଯେଉଁ ବନ୍ଧୁମାନେ ସେଠି କାମରେ ଲାଗିଥିଲେ ସମସ୍ତେ ପାଖାପାଖି 900 ରୁ 1000 ଲୋକ ବିଭିନ୍ନ ହସ୍ପିଟାଲକୁ ଯାଇଥିଲେ, ସବୁ ହସ୍ପିଟାଲରେ ବିକ୍ଷିପ୍ତ ହୋଇକି ଥିଲେ, ଧୀରେ ଧୀରେ ସମସ୍ତେ କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ପଳାଇଲେଣି। ନିଖୋଜ କଥା ନୁହେଁ, ଯେଉଁମାନଙ୍କର ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ହେଲା ତାଙ୍କୁ ସମବେଦନା ଜଣାଇବା ପାଇଁ ପଡ଼ିବ, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିକି ପଠାଯାଉଛି, ସମସ୍ତଙ୍କୁ ଖୋଜିକି ବାହାର କରାଯାଇଛି।